ଆଜିର ବଡ଼ ବ୍ରେକିଂ ନ୍ୟୁଜ୍। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ସିଜେପି। ସତରେ କ'ଣ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ? କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଦେଶର ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ସିଜେପି, କକ୍ରୋଚ ଜନତା ପାର୍ଟି ପକ୍ଷରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି। ଏହାକୁ ନେଇ ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଦେଖିବାକୁ ମିଳୁଛି। ସିଜେପିର କହିବା ଅନୁସାରେ, ନିକଟରେ ଘଟିଥିବା ପରୀକ୍ଷା ସମ୍ବନ୍ଧୀୟ ବିବାଦ ଓ ଅନ୍ୟାନ୍ୟ ପ୍ରସଙ୍ଗରେ କେବଳ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପର୍ଯ୍ୟାପ୍ତ ନୁହେଁ। ସଂଗଠନର ଅଭିଯୋଗ ହେଉଛି, ସରକାର ସାମଗ୍ରିକ ଭାବେ ଦାୟିତ୍ୱ ନେବା ଉଚିତ। ସେହି କାରଣରୁ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି ବୋଲି ସଂଗଠନ କହିଛି। ତେବେ ସତରେ କ'ଣ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ? ବର୍ତ୍ତମାନ ସୁଦ୍ଧା ଏହାକୁ ସମର୍ଥନ କରିବା ଭଳି କୌଣସି ସରକାରୀ ଘୋଷଣା କିମ୍ବା ପ୍ରମାଣିତ ସୂଚନା ଆସିନାହିଁ। କେବଳ କୌଣସି ସଂଗଠନ କିମ୍ବା ବିରୋଧୀ ଦଳ ଇସ୍ତଫା ଦାବି କଲେ ମାତ୍ର ପ୍ରଧାନମନ୍ତ୍ରୀ ଇସ୍ତଫା ନିଶ୍ଚିତ ହୋଇଯାଏ ନାହିଁ। ଭାରତର ସମ୍ବିଧାନ ଅନୁସାରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ତାଙ୍କର ନିଜସ୍ୱ ସିଦ୍ଧାନ୍ତ କିମ୍ବା ଲୋକସଭାରେ ସରକାର ସଂଖ୍ୟାଗରିଷ୍ଠତା ହରାଇଲେ ହୋଇପାରେ। କେବଳ ଦାବି ହେବା ମାତ୍ରରେ ପଦତ୍ୟାଗ କରିବାର କୌଣସି ସାମ୍ବିଧାନିକ ବାଧ୍ୟବାଧକତା ନାହିଁ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କିମ୍ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ସମ୍ପର୍କରେ କୌଣସି ଘୋଷଣା କରାଯାଇ ନାହିଁ। ତେଣୁ ସୋସିଆଲ ମିଡିଆରେ ପ୍ରଚାରିତ ଗୁଜବ କିମ୍ବା ଅପ୍ରମାଣିତ ସୂଚନାକୁ ବିଶ୍ୱାସ ନକରି ଅଧିକୃତ ଘୋଷଣାକୁ ଅପେକ୍ଷା କରିବା ଉଚିତ। ଏହି ଖବରରେ ସିଜେପି ପକ୍ଷରୁ କରାଯାଇଥିବା ଦାବିର ଉଲ୍ଲେଖ ରହିଛି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେଉଛନ୍ତି ବୋଲି କୌଣସି ସରକାରୀ ପୁଷ୍ଟି ନାହିଁ।